ହ୍ୟାଲୋ ଦର୍ଶକ ବନ୍ଧୁ, ଡକ୍ଟର ସସ୍ମିତା ଆପଣମାନଙ୍କୁ ପଦେ ଉପଦେଶ ଦେଉଛନ୍ତି। ଆପଣମାନେ ଏଇଟା ଗୋଟେ ଗୁରୁମନ୍ତ୍ର ଭାବନ୍ତୁ। ଆପଣ ହସନ୍ତୁ, ଅନ୍ୟଙ୍କୁ ହସାନ୍ତୁ। ହସିବା ଦ୍ୱାରା ଆପଣଙ୍କର ବହୁତ ପ୍ରକାର ଲୁକାୟିତ ରୋଗ ଦୂର ହୋଇଯିବ। ମେନ୍ ମେଣ୍ଟାଲ ଡିଜିଜ୍ ଥିଲେ ବହୁତ ସେଇଟା ଶୀଘ୍ର ଜଲ୍ଦି ଉପଶମ ହୋଇଯିବ। ଆପଣ ଖୁସିରେ ରହିବେ। ହାଇ ବିପି ଥିଲେ ବିପି କଣ୍ଟ୍ରୋଲ ରହିବ। ଆପଣ ପ୍ରତିଦିନ ଚାଲନ୍ତୁ, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରନ୍ତୁ ଆଉ ଯୋଗ କରନ୍ତୁ। କୌଣସି ପାର୍କରେ ଯଦି ହସ ମଜା ହେଉଥାଏ, ସେଥିରେ ଭାଗ ନିଅନ୍ତୁ। ଅନ୍ୟ 5 ଜଣଙ୍କୁ ହସେଇ ପାରିବେ, କମେଡ଼ି କରିପାରିବେ, କମେଡ଼ିରେ ଭାଗ ନିଅନ୍ତୁ। ଦେଖିବ, ଲୁକାୟିତ ହୋଇଥିବା ରୋଗ ସବୁ ଆପଣଙ୍କ ପାଖରୁ ଆସ୍ତେ ଆସ୍ତେ ଦୂର ହୋଇଯିବ। ମନ ପ୍ରଫୁଲ୍ଲ ରହିବ, ଶାନ୍ତି ରହିବ। ଆପଣଙ୍କୁ ଲଙ୍ଗ୍ ଲାଷ୍ଟିଂ ଆପଣ କରିବେ। ଆପଣଙ୍କ ଶରୀର ଫିଟ୍ ରହିବ। ଆପଣ କୌଣସି ଡିଜିଜ୍ର ଶିକାର ହୋଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୁମସୁମ ନ ରହି କିଛି କିଛି ହସନ୍ତୁ, ହସନ୍ତୁ ଏବଂ ଅନ୍ୟମାନଙ୍କୁ ହସାନ୍ତୁ। ୟା ଦ୍ୱାରା ଆପଣ ବହୁତ ଭଲ ରହିବେ, ରୋଗରୁ ଦୂର ରହିବେ। ଜୟ ଜଗନ୍ନାଥ।